ଆଜ୍ଞା ନମସ୍କାର, ମୁଁ ହେଉଛି ୟୁଟ୍ୟୁବର ସୁଶାନ୍ତ ମହାପାତ୍ର। ଆଉ ଗୋଟିଏ ବି ମଧ୍ୟ ଶିକ୍ଷଣୀୟ ଜିନିଷ ସେ ନ୍ୟୁଜ୍ଟି ମଧ୍ୟ ଦେଖିଲି, ସେଠି ସେଇ ଜିନିଷଟି ବି ଆପଣଙ୍କୁ ନୀତି ଶିକ୍ଷା ଦେବା ପାଇଁ ଚାହୁଁଛି। ସେ ଜିନିଷଟି ହେଉଛି କ'ଣ ନା, ଜଣେ ବୋହୂ ଜଣେ ତା ଶ୍ୱଶୁର ଉପରେ ଗରମ ତେଲ ଫିଙ୍ଗି ଦେଇଛନ୍ତି। ସତରେ ସେ ମଉସା ଜଣକ ବସିଛନ୍ତି, ଦେହ ଗୋଟା ରଙ୍ଗରେ ଗୋଟା ପୋଡ଼ିଯାଇଛି, କିଛି ଛାଡ଼ି ଯାଇଛି ବି ମଧ୍ୟ, 50% ପୋଡ଼ିଯାଇଛି ଦେହ। କେତେ କଷ୍ଟ ସହିନଥିବେ ସେ ମଉସା ଜଣକ, ଥରେ ଚିନ୍ତା କରନ୍ତୁ ତ। ସେଇ ମଉସା ଜଣକ ତାଙ୍କ ପୁଅକୁ ଜନ୍ମ କରିଥିବାରୁ ତମେ ଆସିଲ ନା କ'ଣ ପାଇଁ ଆସିଲ? ସେ ମଉସା ଜଣକ ତାଙ୍କ ପୁଅକୁ ଜନ୍ମ କରିଥିବାରୁ ସେ ତୁମକୁ ହାତ ଧରିଲେ, ତାପରେ ତମେ ଆସିଲ, ତାପରେ ତମେ ତାଙ୍କ ବାପାଙ୍କୁ ଗରମ ତେଲ ଫୋପାଡ଼ି ଦେଲ। ସେ ହଁ ପାଟିତୁଣ୍ଡ ହେଇଥିବ, ଝଗଡ଼ାଝାଟି ହେଇଥିବ। ହଁ, ଝଗଡ଼ାଝାଟି ହଉ, ପାଟିତୁଣ୍ଡ ହଉ, ଯାହା କିଛି ହଉ, ଥରେ ଚିନ୍ତା କରନ୍ତୁ। ପାଟିତୁଣ୍ଡ ହଉ, ଝଗଡ଼ାଝାଟି ହଉ, ଯାହା ହଉ, ତା ସମାଧାନ ଅଛି। ସମାଧାନ ଅଛି କି ନାହିଁ? ସମାଧାନ ନିଶ୍ଚିନ୍ତ ଅଛି। ଆଜି ପାଟିତୁଣ୍ଡ ଝଗଡ଼ାଝାଟି ହେବ, କାଲି ସମାଧାନ ହେବ। ଆମେ କ'ଣ ଘରେ, ସମସ୍ତଙ୍କ ଘରେ କ'ଣ ପାଟିତୁଣ୍ଡ ହେଉନାହାନ୍ତି, ଝଗଡ଼ାଝାଟି ହେଉନାହାନ୍ତି? ସେଇଟା ସମାଧାନ ବାଟ ବାଛି ସମାଧାନ ହେଇଯାଉଛି, ମିଳାମିଶା ହେଇଯାଉଛି। କିନ୍ତୁ ଗରମ ତେଲ ଫୋପାଡ଼ି ଦେବା, ସତରେ ସେ ମଉସା କେତେ କଷ୍ଟ ପାଉଛନ୍ତି। ମୋତେ ବହୁତ ଦୁଃଖ ଲାଗିଲା ଆଜ୍ଞା, ବହୁତ ଦୁଃଖ ଲାଗିଲା। ଆପଣ ବି ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିବେ ବି ମଧ୍ୟ, ସେ ଜିନିଷଟାକୁ ଆପଣ ଦେଖିଥିବେ। ଏତେ ଦୟନୀୟ ଘଟଣା ଦେଖି ମୋ ଛାତି ଫାଟିଗଲା ଆଜ୍ଞା। ସତରେ ଏ ମଣିଷମାନଙ୍କ ଭିତରେ କେତେ କ୍ରୂରତା, କେତେ ନୃଶଂସତା ଜାଗି ଉଠୁଛି, ତାହା କହିବା ଅସମ୍ଭବ। ଥରେ ଭାଗବତ ଶୁଣନ୍ତୁ, ଥରେ ପୁରାଣ ଶୁଣନ୍ତୁ, ଏ ଜିନିଷ ଗୁଡ଼ିକ ତୁମେ ଦେଖିପାରିବ। ଭଗବାନଙ୍କ ସୃଷ୍ଟିର ମାନେ ବିନାଶ କରିଦେଉଛ ତୁମେ। ସେ ମଉସା ଜଣକ ଏତେ କଷ୍ଟ ପାଉଛନ୍ତି ଆଜ୍ଞା, ବହୁତ କଷ୍ଟ ଲାଗିଲା। ସେ ଥରେ ଚିନ୍ତା କରନ୍ତୁ ତ, ସେ ମଉସା ତୁମକୁ ଲାଳନ ପାଳନ କରିଥିବେ, ତୁମକୁ ଭଲ ମନ୍ଦ ବତେଇଥିବେ। ସେ ଝଗଡ଼ାଝାଟି ହଉ, ପାଟିତୁଣ୍ଡ ଯାହା ହଉ, କିନ୍ତୁ ଏହା କରିବା ଠିକ୍ ନୁହେଁ ଆଜ୍ଞା। ମୁଁ ଏତିକି ସେ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି, ଏହା କରନ୍ତୁ ନାହିଁ। ପାଟିତୁଣ୍ଡ ହୁଅନ୍ତୁ, ଝଗଡ଼ାଝାଟି ହୁଅନ୍ତୁ, କିନ୍ତୁ ଭଲ ମନ୍ଦ ବୁଝାମଣା ବି ମଧ୍ୟ ହୁଅନ୍ତୁ, କିନ୍ତୁ ଏଇ ନୃଶଂସତା କାମ କରନ୍ତୁ ନାହିଁ ଆଜ୍ଞା। ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ମୁଁ ଏତିକି କହି ରହୁଛି ଆଜ୍ଞା, ରହିଲି, ନମସ୍କାର।